ଆଜି ଯୋଉ ନୂଆ ଗାଁରୁ 4 ଜଣ ନାନା କବି କର ନାନା କଥା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ ଆଜ୍ଞା ଆଜ୍ଞା ରେସମେ ଖାଆନ୍ତି ତେଣୁକରି କେତେ କବି କର କେତେ ଲେଖା ଅଛି ସଖା ସିଏ ଯୋଉ କଥା କହିଲେ ଠିକ କଥା କହୁଛି ଇଏ ଯଦିକା ଗୋପପୁରରୁ ଆସିଥାନ୍ତେ ଇଏ କହିଥାନ୍ତେ ଇଏ ତ କୁଆଡେ ଚକ୍ରଗଡ଼ ନୂଆ ଗାଁ କଥା କହିଲେନି ତେଣୁକରି ଏଇମାନେ ହେଇମାନେ ହେଇଥିବେ କଥା ଥିଲା କୋଉଠି ସଖା ସଖା କଥା ଥିଲା 16 କୁଞ୍ଜ 32 କୁଞ୍ଜ 7 12 8 କୁଞ୍ଜ ସଖା ସୁଦାମା ତେଣୁକରି ସେ 16 କୁଞ୍ଜ ସଜେଇକି ବସୁ କଣ କହିଲେ ଜାଣିଛ ଆମେ କଣ ମନା କରିଛେ କି କଲା ତଳଟି ଯାକ ଆସିଛନ୍ତି ଅଣ୍ଡା ଛତୁଆ ଖାଲି ପାଇବାକୁ ଖାଲି ଯାଆନ୍ତି ଅଙ୍ଗନବାଡି କାଣ୍ଡ ଜ୍ଞାନ ଟିକେ ନାହିଁ ତୁ ଦେଖନ୍ତୁ ତୁ ଏଠି କଣ ଦେଖାଉଛୁ ତୁ ସଖା କେତେ କଥା ସେ କହିଗଲାଣି ଆମେ ହୁକ ପକା ବାଟି ମୁଣ୍ଡ ଟିକେ ହଲେଇଲେ ତାକେ ଛତା ରହିବ ଏଇଟା କଣ କହିବ ମାନେ କରୁଥାନ୍ତି ନା ଏଇଟା କଣ ନିଲ ଠିଆରି ନୁହଁ ହେଟା କଣ ଅଛି ଯେତେ ଧକ୍କା ଦିଅ ଏଇଟା କି କୋଳରେ ପଶୁଛୁ ହେଟା କି ଏଇଟା କଣ ନିଲ ଠିଆରି ନୁହଁ ନିଲ ଠିଆରି ମାନେ ଯେଉଁ ଦିନ ମରିଥିଲେ ଇଏ ସେଇଦିନ ଜନ୍ମ ହୋଇଥିଲେ ଚଦିକା ଜଗତ ମୋହନ କାହ୍ନା ହେଲେ ହୁକ ପକା ତୁ ଆଜି କେମିତି ତ ପାଠକୁ ନବୁ ହୁକ ପକାକୁ ଦେଖିବା ତୁ କେମିତି କଞ୍ଜି ଭରା ପାଟିଟା ଦେଖିବି 33 ରେ ହୁକ ପକେଇଦବ କଣ କହୁଛ କଥା ତୁମେ ଜାଣିଛ ତାହେଲେ ଆମକୁ କେତେ କଥା କହିଗଲେଣି ତେଣୁକରି କହିବି କମ ହଉନି ତ ଇଚ୍ଛା ପାଇଲେ ମୁଁ ପୂଜାକୁ ବି ଇଚ୍ଛା ଦେବାରେ ନାହିଁ ଆଜିକାଲି ତ ପୁଅ ପିଲାମାନେ କେତେ କଣ କହିକି କେତେ କଣ କରିକି ରହିଯାଉଛନ୍ତି ଖୋଲି ଏଇଠି ସଖା ଯୋଉ କଥା କହିଲ ଠିକ କଥା ପଦିଏ କହିଲ ହରେ ଜଗତ ମୋହନ କାହ୍ନା ରଘୁ ମହାନ୍ତି କାହାନ୍ତି ବ୍ୟକ୍ତି କାହାର ନୁହଁ ସେ ସମସ୍ତ ଜୀବଙ୍କର ଆଧାର ଏମାନେ ହେଲେ ହୀରା ମହାନ୍ତି ଇଏ କାହାର ନୁହନ୍ତି ଏ କ୍ଲବ ଘରେ ଶୁଅନ୍ତି ଏ ହୀରା ମହାନ୍ତି କାହାର ନୁହନ୍ତି ଆଜି ହାପୁଡେ ପଡିଛି ସିଏ ହଳ କହେଇ ଆଉ ବାରଟା ଏମିତି ତୀର ମାରିବ ଯାଇକି ଠିକ ଜାଗାରେ ବାଜିବ ମରମ ଭେଟିବ ତାର ମରମ ଆଜି ଭେଟିଲେ କଣ ଜାଣିଛ ଇଏ କେତେ କଥା ଆମକୁ କହିଗଲାଣି କରେଇ ପରେ ତୋ ଦେବ ବଳେ पिता माता किए तमे कहि पाइबोनी अच्छा तू कोन कहि देबू तेरे तुमे आठु बड़ा छ कम मनरे गर्व बहु हां केते କଥା कहि जाउछि ना केते